नमस्कार बंधुगण जय जगन्नाथ। ମୁଁ ଆଶା ରଖୁଛି ଆପଣମାନେ ପୂର୍ବବର୍ତ୍ତୀ ସୁସ୍ଥ ସୁରକ୍ଷିତ ନିରାପଦ ନିରାମୟ ଏବଂ ନିରୋଗ ଥିବେ ସେପରି ମଧ୍ୟ ଥାଆନ୍ତୁ। ବନ୍ଧୁଗଣ ଏ ଦୁନିଆରେ ଗୋଟିଏ କଥା ଚିର ସତ୍ୟ ଏବଂ ବିଶ୍ୱସନୀୟ, ତାହା ହେଉଛି ମୃତ୍ୟୁ ମରଣ। ମଣିଷ ଯେକୌଣସି କଥାରେ ଆମେ ଯିଏ ବି ହୁଅନ୍ତୁ ନା କାହିଁ ଅନେକ ସମୟରେ ଆମ ମନରେ ଅନେକ କିଛି ସନ୍ଦେହ ଜାତ ହୋଇଥାଏ ଅନେକ କଥାକୁ ନେଇ, କିନ୍ତୁ ମୃତ୍ୟୁକୁ ନେଇ କାହା ମନରେ କୌଣସି ପ୍ରକାର ସନ୍ଦେହ ନଥାଏ। କାରଣ ମୃତ୍ୟୁ ଆଜି ନହେଲେ ବି କାଲି ଯେଉଁପରି ଭାବରେ ଆପଣମାନଙ୍କୁ ଅପେକ୍ଷା କରିଥାଏ, ଆମମାନଙ୍କୁ ଅପେକ୍ଷା କରିଥାଏ ଏବଂ ଆମେମାନେ ଦିନେ ନା ଦିନେ ଏ ସଂସାର ଛାଡ଼ି ଚାଲିଯିବା। କିନ୍ତୁ କାହିଁ ଗର୍ବ କରିବା